ସ୍ୱାମୀ କଥା ନ ଶୁଣିକି ଆଜି ମୁଁ ଏତେ ହଇରାଣରେ ପଡ଼ିବି ବୋଲି ମୁଁ ଜାଣିନଥିଲି। ତ ହ୍ୟାଲୋ ସାଙ୍ଗମାନେ, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାମୀଙ୍କୁ ଉପମା ଦେଇ ତାପରେ ତାଙ୍କୁ ପଚାରିଲି, କ'ଣ ରୋଷେଇ କରିବି? ସେ କହିଲେ, ଆଜି ସୋରିଷ ଦିଆ ବଟା ରୋଷେଇ କରୁନୁ। ମୁଁ କହିଲି, କ'ଣ ଶିଳରେ କରିବି କି? ସେ କହିଲେ, ନାଇଁ, ଶିଳରେ କରେ ନା, ତୋତେ ଆସୁନି। କିନ୍ତୁ ମୁଁ ତାଙ୍କ କଥା ନ ମାନି ଶିଳରେ କରିବାକୁ ଲାଗିଲି, କିନ୍ତୁ ମୋ ଦ୍ୱାରା ହେଲାନି। ମୋ ଦ୍ୱାରା ତ ହେଉନି, ଆପଣଙ୍କ ଦ୍ୱାରା ଶିଳ ବଟା ହେଉଛି କି ନାହିଁ ମୋତେ କହିବେ। ଶିଳରେ ବାଟିକି ଏକ୍ସଟ୍ରା କାମ ଆଣିକି ଥୋଇଲି। ସେ ତଳେ ସବୁ ପଡ଼ିଥିଲା, ସେଇଟାକୁ ପୋଛା ମାରିବାକୁ ପଡ଼ିଲା। ପୁଣି ଗ୍ରାଇଣ୍ଡରରେ ନେଇକି କରିଲି। ତାପରେ ସ୍ୱାମୀ ପଚାରିଲେ, କାହିଁରେ କଲୁ? ମୁଁ କହିଲି, ଶିଳରେ କରିନଥିଲି, ଗ୍ରାଇଣ୍ଡରରେ କରିଥିଲି। କିନ୍ତୁ ସେ ଏବେ ଭିଡ଼ିଓ ଦେଖିଲେ ଜାଣିଯିବେ। ଆପଣମାନେ ବି ଏମିତି କ'ଣ ଗୋଟେ କାମ କରିବାକୁ ଯାଇ ଆଉ ଗୋଟେ କାମ ଫସିଯାଆନ୍ତି କି? ମୋତେ ଟିକେ କମେଣ୍ଟରେ କହିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ଭଲ ଲାଗିଲେ। ରହୁଛି, ଜୟ ଜଗନ୍ନାଥ।